ବର୍ଷା ଦେଖିପାରୁଛ ପୁରା ଅନ୍ଧାର କରିସାରିଲାଣି। ପୁରା କଳା ଗୁମର ହେଇକି ଆସିଲାଣି। ଯିଆ ଦେଖିଆ ଆଗରୁ ଜେସିବି କ'ଣ ସେଠି କରୁଛି। ଏ ବର୍ଷା ଏତେ ଜୋର ଆସିଲାଣି ଜେସିବି କ'ଣ କରିବ। ଏଇ ତ ଗାଡ଼ି ହାଡ଼େ ଫୁଲ ରେ କ'ଣ କରୁଛ ସେଠି? କାଦୁଅ ଏପଟେ ଖାଲି କାଦୁଅ ରୋଡ଼ଟା। କ'ଣ କରିବା ବର୍ଷା ଦିନ ସବୁ କାଦୁଅ। ରେ କୁଆଡ଼େ ଯାଇଥିଲ କିରେ? ଜେସିବି ଦେଖିଲୁ? ମୁହଁ ଲୁଚାଉଛୁ? ଏଇଟା ନୀଳ ଚାଟ ନା ରେ? ନହେଲେ ଜେସିବି ଆସିକି ଏଠି ତଡ଼ା ତଡ଼ି କ'ଣ କରୁଛି। ଜେସିବି ତାଡ଼ୁଛି କ'ଣ ଧାନ ବର୍ତ୍ତମାନ ସୁଦ୍ଧା ତାଙ୍କ ଧାନର ତଳି ପକେଇଛନ୍ତି ଏଠି। ଏଇଗୁଡ଼ା ସବୁ ତଳି ହେଇଗଲାଣି। ତଳି ହେଇ ଆସିଲାଣି ଏଠି ଜେସିବି ତାଡ଼ୁଛି। ପୁରା ଘୋରେଇ ଆସିଲାଣି ଭାଇରେ ବର୍ଷା। ଆପଣ ଦେଖିପାରୁଥିବେ କ'ଣ କରିକି ରଖିଛି ଆଉ ସବୁ ଅଜାଡ଼ି ପକେଇବ ଅଛି ଭାଇରେ। ଆରେ ତାକୁ କିଛି ଦେଖାଯାଉନି ଟୋଟାଲେ। ଗାଁ ପୁରା କୁହୁଡ଼ି ଟୋଟାଲେ ପୁରା କୁହୁଡ଼ି ଭାଇରେ ପୁରା ଘୋରେଇକି ବର୍ଷା ରଖିଛି। ବାହୁବଳି ବାହୁବଳି ରେ ତୁ ଭଲ ପାଉଛୁ କାହାକୁ? କହୁନୁ କାହାକୁ ଭଲ ପାଉଛୁ? ମାର ତାକୁ ମାର। ବର୍ତ୍ତମାନ ଏଠି ଝଗଡ଼ା ଚାଲିଛି। ଆମେ ଯିବା କ'ଣ କହୁଛୁ। ତ ଏଇସବୁ ଗାଁରେ ବର୍ଷା ଯେହେତୁ ଦେଖିପାରୁଥିବେ କେଡ଼େ ଜୋର ଆସିଲାଣି। ଫଟାଫଟ ଲୋକମାନେ ସବୁ ପାଣି ଫାଣି ବୁହାବୁହି କରୁଛନ୍ତି, ନହେଲେ କାଦୁଅ ହେଇଯିବ ଆଉ ପାଣି ଫାଣି ନେଇପାରିବେନି। ସେଥିପାଇଁ ସବୁ ଗାଁରେ ପାଣି ବୁହା ତ ଏ ଛାଇଆ ପାଣି ଆଣିଲୁଣି? ପାଣି ଆଣିଲୁଣି? ଆଉ ବର୍ଷା ହେଉଛି ତୁ କେମିତି ଆଣିବୁ କାଦୁଅରେ? ପାଣି ନାହିଁ ଛାଡ଼। ଫାଇନାଲି ବର୍ଷା ଦେଖନ୍ତୁ ମାନେ କେଡ଼େ ଜୋରେ କାଚୁଛି ପୁରା ପୁରା ଭୟଙ୍କର। ତଳ କାଚି ଦେଇଯାଉଛି ବର୍ଷା। ଗୋଟେ ସ୍କୁଲ ଘର ଭିତରେ ବଇଛି ପୁରା ଭୟଙ୍କର ବର୍ଷା। ତ ବର୍ଷାରେ ସାଙ୍ଗମାନେ ଫାଇନାଲି ମୁଁ ଘରକୁ ପୁରା ଦୌଡ଼ିକି ଯାଉଛି ଏଠି। ତ ଭିଡ଼ିଓଟା ଆଜି ଏତିକି ଆଜି ପାଇଁକି। ବର୍ଷା ଦେଖିବାରେ ପ୍ରବଳ ବର୍ଷା ହେଉଛି। ପଛେ କାଦୁଅ ପୁରା ଓଦା। ତ ମୁଁ ଘରକୁ ଯାଉଛି ଆଉ ଭିଡ଼ିଓ ଦେଖିଆ କରିହେବନି। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ମୋ କମେଡ଼ି କେମିତି କ'ଣ ଆପଣମାନଙ୍କୁ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।